ସେଦିନ ମହାଭାରତ ରାମାୟଣର ରଣସଜ୍ଜାରେ ତୁମେ ଚାଲିଥିଲ ଗଜବାହିନୀ ସାଜି। ବୀରମାନଙ୍କୁ କ୍ଷତାକ୍ତ କରିବା ଆଗରୁ ତମ ଦେହରୁ ରୁଧିର ଝରିଥିବ ଝର ଝର। କେବେ ସିପାହୀ ବିଦ୍ରୋହର ତୋପ ଆଗରେ, କେବେ ପାନିପଥରେ ତ କେବେ ହଳଦୀଘାଟ ଆଉ ଚିତୋର ଦୁର୍ଗକୁ ବେଢି ରହିଥିବ ବୀର ଦର୍ପରେ, ଚିତୋର ଦୁର୍ଗକୁ ବେଢି ରହିଥିବ ବୀର ଦର୍ପରେ। ଇତିହାସ ଲେଖି ନାହିଁ ତମ ରକ୍ତାକ୍ତ କାହାଣୀ। କେବେ ତମେ ଥାଇଲାଣ୍ଡର ପାହାଡ ଉପରେ, ତମ ପିଠିରେ ପାହାଡ ପାହାଡ ଶାଗୁଆନର ବୋଝ। କେବେ କର୍ଣ୍ଣାଟକ ମହୋତ୍ସବରେ ଇନ୍ଦ୍ରଧନୁ ରଙ୍ଗରେ ରଙ୍ଗାୟିତ, କେଉଁଠି ରାଜଉଆସରେ ତମ ମୃତ ମସ୍ତକର ଛିନ୍ନ କଙ୍କାଳ, କେଉଁଠି ଗଜଦନ୍ତ ପଲଙ୍କରେ ଆଲୁଳାୟିତ ରାଜନନ୍ଦିନୀ, କେଉଁଠି ଗଜଦନ୍ତ ପଲଙ୍କରେ ଆଲୁଳାୟିତ ରାଜନନ୍ଦିନୀ। କେବେ ଝାଡ଼ଖଣ୍ଡ ଶିମିଳିପାଳରେ ତ କେବେ ପଶ୍ଚିମ ଘାଟ ହିମାଳୟର ପାଦଦେଶରେ। ଆଜି ତମେ ଅଭିଶପ୍ତ ବିଶାଳ ଉଦର ପାଇଁ, ହେ ଗଜରାଜ, ତମକୁ ଆଉ ମହାକାଳ ଜନ୍ମ ଦେବନି ତାର ସଂକ୍ଷିପ୍ତ ଗର୍ଭ ଭିତରେ। ତମକୁ ଆଉ ମହାକାଳ ଜନ୍ମ ଦେବନି ତାର ସଂକ୍ଷିପ୍ତ ଗର୍ଭ ଭିତରେ। ସେଦିନ ମଣିଷ ପାଇଁ ତମର ସଂଗ୍ରାମ, ଆଜି ମଣିଷ ସହ ତମର ମହାଯୁଦ୍ଧ। ସେଦିନ ମଣିଷ ପାଇଁ ତମର ସଂଗ୍ରାମ, ଆଜି ମଣିଷ ସହ ତମର ମହାଯୁଦ୍ଧ। ତମେ ଖେପି ଚାଲିଛ ପାହାଡ଼ ପରେ ପାହାଡ଼, ଜଙ୍ଗଲ ପରେ ଜଙ୍ଗଲ, କ୍ଷେତ ପରେ କ୍ଷେତ। ତମେ ଝଡ଼ ପରି ଭାଙ୍ଗି ଚାଲିଛ ଘର ଦ୍ୱାର, ଗାଁ ଗଣ୍ଡା, ନିଃସ୍ୱ ମଣିଷର ଝୁମ୍ପୁଡ଼ି। ତମ ପଥରେ ମହାପ୍ରଳୟର ଘୂର୍ଣ୍ଣନ। କେବେ ମହାବିଦ୍ରୋହୀ ତୁମେ, କେବେ ଶିଶୁ ପରି ସରଳ ଛଳ ଛଳ, କେବେ ଶିଶୁ ପରି ସରଳ ଛଳ ଛଳ। କେବେ ପାଦରେ ଦଳି ଦେଇଛ ମଣିଷକୁ, କେବେ ପୃଷ୍ଠ ଭାଗରେ ମଣିଷକୁ ବହି ଚାଲିଛ କଣ୍ଟକିତ ପଥରେ। ଆଜି ପାଇ ଚଢ଼େଇର ଭାର ବହିବାକୁ ଆମେ ଦୁର୍ବଳ। ତମେ ତ ହିମାଳୟ ପରି, ତମକୁ ମୁଣ୍ଡରେ ଥୋଇ କେତେ ବାଟ ଆଉ ଯିବୁ? ତମେ ତ ହିମାଳୟ ପରି, ତମକୁ ମୁଣ୍ଡରେ ଥୋଇ କେତେ ବାଟ ଆଉ ଯିବୁ? ଆମେ ଚାଲିଛୁ ଜହ୍ନ ଠାରୁ ମଙ୍ଗଳ, ତମ କଥା ଭାବିବାକୁ ଆମର ବେଳ ନାହିଁ। ତମ ଗଣ୍ଠି, ଅସ୍ଥି, ଦାନ୍ତ ପାଇଁ ଆମେ ବ୍ୟାକୁଳ। ମଣିଷର ବିଶ୍ୱାସଘାତକତାରେ ଶୋଇଯାଉଥିବା ହେ ଗଜରାଜ, ତମ ପାଇଁ ଶୂନ୍ୟ ନହକି ଆସୁଛି। ଆକାଶର ଛାତି ଫାଟି ଯାଉଛି। କଣ ଦେଇପାରିବୁ ଆମେ ଶୂନ୍ୟ ହାତରେ? ପ୍ରଣାମ ନିଅ ଗଜରାଜ। ଐତ ପ୍ରଣାମ, ଐତ ପ୍ରଣାମ, ଐତ ପ୍ରଣାମ।